ସମସ୍ତଙ୍କୁ ଆସିବ। ମଟନ କଟା ମଟନ ସେଟା ଗୋ ମାଂସ ଦିଆ ହଉନି। ସେ ମିଶେଇ ଦଉ। କଣ ଦିଆ ହଉଛି? ମାଛ। କୋଉ ମାଂସ? ଗୋ ମାଛ। ଗୋ ମାଂସ ଦବା ନଉଛି। ଆଜ୍ଞା। ଆଉ ହଉଛି ଆଉ କୋଉ ହୋଟେଲ ଆମର ନଉଛି? ଆଉ କୋଉ ହୋଟେଲ ନଉନି। ଆଉ ଚନ୍ଦନପୁର ଗାଡି ଆସିଲେ ଗାଡି ଯାଉନି। ଗାଡି ମାଉଁସ ଯୋଉ ଯାହା ନଉଛି ମାଉଁସ ନଉଛି ଚର୍ବି ନଉଛି ସବୁ ନଉଛି ନା କଣ ନଉଛି କୁହ? ନଉଛି ସେ ମାଂସ। ମାଂସ ନଉଛି। ଠିକ ଅଛି। ସେଇ ଯୋଉ ମଟନ ପକଉଛି। ସେ ନଉଛି। ମଟନ ପକଉଛି। କୁଇଣ୍ଟାଲ ନଉଛି କହ ସେଠି ମା ଆଜ୍ଞା ଡେଲି କେତେ କୁଇଣ୍ଟାଲ ନଉଛି ଛାଡ ନା ସେ ନଉଛି 20 କିଲୋ 30 କିଲୋ ଏମିତି ନଉଛି। ନଉଛି ପକଉଛି କୋଉଥିରେ? ଆଜ୍ଞା ସେ ମଟନ। ମଟନରେ ପକଉଛି ଜୟ ଢାବା। ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉନି। ଚନ୍ଦନପୁର ଯାଉନି। ଆଉ ପୁରୀ ଯାଉନି। ପୁରୀ ଆଉଛି ରଙ୍ଗ ବାବୁ ନବ। ଆଉ ପୁରୀରେ କୋଉ ଜାଗାରେ କଟା ହଉଛି? ପୁରୀରେ ସେଠି କାଟୁନାହାନ୍ତି ଆଉ ଗାଁରେ ଆମର କଟା ହଉଛି। ପୁରୀ କଥା କହ। ପୁରୀରେ କଣ? ପୁରୀରେ କିଏ ରଙ୍କା ଆଉ କିଏ କାଟୁଛି କିଏ? କୋଉ ଜାଗାରେ ରଖିଛି? ସେ ଆମର କୋଟ ଉପରେ ଚଳକୁ ଗଲା ବେଳକୁ ବଡ ପୋଖରୀ। ବିଏସଏନଏଲ ଅଫିସ ସେଇଠି ନା ସେ ଆମ ଗାଁ ଭିତରେ ବଡ ପୋଖରୀ ଆଗକୁ ଟିକେ ଡାଳ। ଯୋଉ ଗୋଟେ ମହାଦେବ ମନ୍ଦିର ଅଛି। ସିଏ ଯୋଉ କଥା ଆମେ ଜାଣିପାରିବାନି। ମସଜିଦ ଭିତରେ ମସଜିଦ ପଟେ ମସଜିଦ ଯୋଉ ମହାଦେବ ମନ୍ଦିର ସେଇଠି। ସେ ତାଙ୍କ ମହାଦେବ ମନ୍ଦିର ପାଖରେ ଭାଇ ଘର ତାଙ୍କ ଘର ପାଖରେ। କେତେଟା ଗାଈ ଅଛନ୍ତି ଏବେ? ଅଛନ୍ତି? ସେ ସେଠି ରଖିଛନ୍ତି 10ଟା ନା 15ଟା ଅଛନ୍ତି ତା ଭିତରେ। ଆଉ 40-50ଟା ଗାଈ କୋଉଠି ନାହିଁ? ନାଇଁ ଭାଇ ସେ ନାହିଁ ସେଠି ଆଉ। କଟା ହଉଛି କୋଉଠି ରଖିଛନ୍ତି କହ? କୋଉଠି କଟା ସମସ୍ତଙ୍କୁ ଆସିବ। ମଟନ କଟା ମଟନ ସେଟା ଗୋ ମାଂସ ଦିଆ ହଉନି। ସେ ମିଶେଇ ଦଉ। କଣ ଦିଆ ହଉଛି? ମାଛ। କୋଉ ମାଂସ? ଗୋ ମାଛ। ଦବା ନଉଛି। ଆଜ୍ଞା। ଆଉ ହଉଛି ଆଉ କୋଉ ହୋଟେଲ ଆମର ନଉଛି? ଆଉ କୋଉ ହୋଟେଲ ନଉନି। ଆଉ ଚନ୍ଦନପୁର ଗାଡି ଆସିଲେ ଗାଡି ଯାଉନି। ଗାଡି ମାଉଁସ ଯୋଉ ଯାହା ନଉଛି ମାଉଁସ ନଉଛି ଚର୍ବି ନଉଛି ସବୁ ନଉଛି ନା କଣ ନଉଛି କୁହ? ନଉଛି ସେ ମାଂସ। ମାଂସ ନଉଛି। ଠିକ ଅଛି। ସେଇ ଯୋଉ ମଟନ ପକଉଛି। ସେ ନଉଛି। ମଟନ ପକଉଛି। କୁଇଣ୍ଟାଲ ନଉଛି କହ ସେଠି ମା ଆଜ୍ଞା ଡେଲି କେତେ କୁଇଣ୍ଟାଲ ନଉଛି ଛାଡ ନା ସେ ନଉଛି 20 କିଲୋ 30 କିଲୋ ଏମିତି ନଉଛି। ନଉଛି ପକଉଛି କୋଉଥିରେ? ଆଜ୍ଞା ସେ ମଟନ। ମଟନରେ ପକଉଛି ଜୟ ଢାବା। ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉନି। ଚନ୍ଦନପୁର ଯାଉନି। ଆଉ ପୁରୀ ଯାଉନି। ପୁରୀ ଆଉଛି ରଙ୍ଗ ବାବୁ ନବ। ଆଉ ପୁରୀରେ କୋଉ ଜାଗାରେ କଟା ହଉଛି? ପୁରୀରେ ସେଠି କାଟୁନାହାନ୍ତି ଆଉ ଗାଁରେ ଆମର କଟା ହଉଛି। ପୁରୀ କଥା କହ। ପୁରୀରେ କଣ? ପୁରୀରେ କିଏ ରଙ୍କା ଆଉ କିଏ କାଟୁଛି କିଏ? କୋଉ ଜାଗାରେ ରଖିଛି? ସେ ଆମର କୋଟ ଉପରେ ଚଳକୁ ଗଲା ବେଳକୁ ବଡ ପୋଖରୀ। ବିଏସଏନଏଲ ଅଫିସ ସେଇଠି। ନା ସେ ଆମ ଗାଁ ଭିତରେ ବଡ ପୋଖରୀ ଆଗକୁ ଟିକେ ଡାଳ। ଯୋଉ ଗୋଟେ ମହାଦେବ ମନ୍ଦିର ଅଛି। ସିଏ ଯୋଉ କଥା ଆମେ ଜାଣିପାରିବାନି। ମସଜିଦ ଭିତରେ ମସଜିଦ ପଟେ ମସଜିଦ ଯୋଉ ମହାଦେବ ମନ୍ଦିର ସେଇଠି। ସେ ତାଙ୍କ ମହାଦେବ ମନ୍ଦିର ପାଖରେ ଭାଇ ଘର ତାଙ୍କ ଘର ପାଖରେ। କେତେଟା ଗାଈ ଅଛନ୍ତି ଏବେ? ଅଛନ୍ତି? ସେ ସେଠି ରଖିଛନ୍ତି 10ଟା ନା 15ଟା ଅଛନ୍ତି ତା ଭିତରେ। ଆଉ 40-50ଟା ଗାଈ କୋଉଠି ନାହିଁ? ନାଇଁ ଭାଇ ସେ ନାହିଁ ସେଠି ଆଉ। କଟା ହଉଛି କୋଉଠି ରଖିଛନ୍ତି କହ? କୋଉଠି କଟା